ଏମିତି ବି ପ୍ରେମ ହୁଏ, ଏପିସୋଡ଼ 6। ସୁନ୍ଦର ଗୋଲାପଟିଏ ଧରି ଛିଡ଼ା ହୋଇଛି। ଅନନ୍ୟା ୟୁକୁ ଦେଖି ସକ୍ ହୋଇଗଲା ଆଉ କହିଲା, "ତମେ ସତରେ ଆସିଛ ନା ମୁଁ ସ୍ୱପ୍ନ ଦେଖୁଛି?" ୟୁକୁ ଅନନ୍ୟାକୁ ଗୋଲାପ ଫୁଲ ଦେଲା ଆଉ ଜୋରେ ହଗ୍ କଲା ଆଉ କହିଲା, "ମୁଁ ସତରେ ଆସିଛି, ତମେ ସ୍ୱପ୍ନ ଦେଖୁନ। ମୁଁ ତୁମକୁ ବହୁତ ମିସ୍ କରୁଥିଲି ଆଉ ରହିପାରିଲିନି, ସେଥିପାଇଁ କିଛି ନ କହି ପଳେଇ ଆସିଲି।" ଆଜି ଅନନ୍ୟା ୟେଲୋ କଲର୍ ଡ୍ରେସ୍ ପିନ୍ଧିଥିଲା। ଆଖିର କଳା କାଜଲରେ ୟୁଗ୍ ମଜି ଯାଇଥିଲା। ଅନନ୍ୟା ୟୁକୁ ହଲେଇ କହିଲା, "ୟୁଗ୍, କ'ଣ କରୁଛ ତମେ? ଏଠୁ ଶୀଘ୍ର ଯାଅ। କିଏ ଯଦି ଏଠି ଆସି ଦେଖିବ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହୋଇଯିବ।" ୟୁଗ୍, "ଓହୋ ଅନୁ, କ'ଣ ପାଇଁ ତମେ ଏତେ ଡରୁଛ? କିଛି ହେବନି।" ୟୁଗ୍ କହିଲା ଅନୁକୁ, "ତମେ ଆଜି ବହୁତ ସୁନ୍ଦର ଦିଶୁଛ। ତମର ଏଇ ଆଖିକୁ ସବୁବେଳେ ଏମିତି ଦେଖିବା ପାଇଁ ଇଚ୍ଛା ହେଉଛି। ତମର ଏଇ ଖୋଲା ଚୁଟି ତମକୁ ସୁନ୍ଦର କରୁଛି। ତମର ଏଇ ସୁନ୍ଦର ଓଠକୁ ମୁଁ ସ୍ପର୍ଶ କରି ତାର ମଧୁରତାକୁ ଅନୁଭବ କରିବାକୁ ଚାହୁଁଛି।" ଏତିକି କହି ୟୁଗ୍ ଅନୁର ମୁହଁ ପାଖକୁ ପଳେଇ ଆସିଲା। ଅନୁର ଓଠରେ ତା ଓଠକୁ ମିଶେଇ ସେହି ସ୍ପର୍ଶକୁ ଅନୁଭବ କରି ସେଠିରେ ମଜିଗଲା। ଏବେ ୟୁଗ୍ ଆଉ ଅନୁ ଦୁଇ ଜଣ ଦୁଇ ଜଣଙ୍କର ହୃଦୟର ସ୍ପନ୍ଦନକୁ ଭଲ ଭାବରେ ଶୁଣିପାରୁଥିଲେ। ଏତିକି ସମୟରେ ଉପରକୁ କିଏ ଆସିବାର ପାଦ ସାଉଣ୍ଡ ହେଲା। ଅନନ୍ୟା ୟୁଗ୍ ଠାରୁ ଦୂରେଇ ଯାଇ ୟୁଗକୁ କହିଲା, "ତମେ ଏଠୁ ଶୀଘ୍ର ଯାଅ ୟୁଗ୍, କିଏ ଦେଖିଲେ ବହୁତ ବଡ଼ ପ୍ରୋବ୍ଲେମ୍ ହୋଇଯିବ।" ୟୁଗ୍ ଛାତ ଉପରୁ ସିଧା ତଳକୁ ଡେଇଁଛି, ସେତିକି ବେଳେ କେଶବ ଛାତ ଉପରେ ଆସି ପହଞ୍ଚିଲା ଆଉ କହିଲା, "ଅନୁ, ତୁ ଏଠି କ'ଣ କରୁଛୁ? ଆଉ ଏବେ ତୁ କାହା ସହ କଥା ହେଉଥିଲୁ?" ଅନନ୍ୟା ଏକଥା ଶୁଣି ଟିକେ ଡରିଗଲା ଆଉ କହିଲା, "ନାଇଁ ତ ବାପା, ମୁଁ କାହା ସହ କଥା ହେଉନଥିଲି। ଏମିତି ହିଁ ମୁଁ ନିଜେ ଗୀତ ଗାଉଥିଲି। ତମେ ମୋ ଗୀତ ଶୁଣିଥିବ, ସେଥିପାଇଁ କହୁଛ। ତାହେଲେ ଏବେ କ'ଣ ସାଉଣ୍ଡ ହେଲା? ତଳେ କ'ଣ ଗୋଟେ ପଡ଼ିଲା ପରି।" ଅନନ୍ୟା, "କେଉଁ ସାଉଣ୍ଡ ହେଲା? ନାଇଁ ତ, ସେମିତି କିଛି ହେଇନି। ଅନୁ, ତୁ ମୋତେ କିଛି କଥା ଲୁଚଉନୁ ତ?" ଅନନ୍ୟା, "ନାଇଁ ବାପା, ମୁଁ କ'ଣ ପାଇଁ ତମକୁ କିଛି କଥା ଲୁଚେଇବି?" ଏପଟେ ୟୁଗ୍ ଘରେ ପହଞ୍ଚି ଯାଇଥିଲାଣି। ଘରକୁ ଯାଇ ଅନନ୍ୟାକୁ ମେସେଜ କରି କହିଲା, "ମୁଁ ଘରେ ପହଞ୍ଚିଲିଣି, ତମେ ବି ଯାଇ ଶୋଇପଡ଼।" ୟୁଗ୍ ଘରେ ପହଞ୍ଚିବା କଥା ଜାଣି ଅନୁ ଟିକେ ରିଲାକ୍ସ ଫିଲ୍ କଲା। କେଶବ ଅନନ୍ୟାକୁ କହିଲେ, "ଯା ଶୋଇବୁ, ସକାଳେ ବାହାଘର, ବହୁତ କାମ ଅଛି।" ଅନୁ ହଁ କହି ଶୋଇବା ପାଇଁ ଗଲା। ୟୁଗ୍ ଏଠି ଘରେ ସମସ୍ତଙ୍କୁ କହିଦେଇଥିଲାଣି ଅନନ୍ୟା ଆଉ ତା ବିଷୟରେ। ୟାମିନୀ ୟୁଗକୁ କହିଲା, "ଯା, ଏବେ ଅନନ୍ୟାକୁ ଉଠେଇ ଆଣେ, ଯାହା ହେବ ଦେଖାଯିବ।" ୟୁଗ୍ ମନା କଲା, ହେଲେ ତାକୁ ତା ସାଙ୍ଗମାନେ ବୁଝେଇଲେ। ତାପରେ ସେ ବହୁତ ଭାବିଲା କ'ଣ କରିବ। ଫାଇନାଲି ସେ ଚିନ୍ତା କଲା, ସକାଳେ ଅନନ୍ୟାକୁ ନେଇକି ଆସିବ। ସକାଳେ ସବୁ ପ୍ଲାନ୍ ହିସାବକୁ ଗୌତମ, ରାହୁଲ, ଈଶାନ ଆଉ ରିୟା ଆଗ ଯାଇ ବାହାଘରରେ ପହଞ୍ଚିଲେ। ସେଠିର ପରିସ୍ଥିତିକୁ ଦେଖି ୟୁଗକୁ ଇନଫର୍ମ କଲେ। କରନ ଅନନ୍ୟାକୁ ରିଙ୍ଗ ପିନ୍ଧେଇବା ବେଳେ ୟୁଗ୍ ସେଠି ଯାଇ ପହଞ୍ଚିଲା। ଅନନ୍ୟା ୟୁଗ୍ର ହିରୋ ଏଣ୍ଟ୍ରି ଦେଖି ସକ୍ ହେଇଗଲା। ଅନନ୍ୟା ନୁହେଁ, ସେଠି ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତି ୟୁଗ୍ର ଏମିତି ଆସିବା ଦେଖି ସବୁ ସକ୍ ହୋଇଗଲେ। ଆଉ କିଏ କିଛି କହିବା ପୂର୍ବରୁ ସେଠି ବଳରାମ ସିଂ ଆଉ ୟାମିନୀ ଆସି ପହଞ୍ଚିଲେ। ୟୁଗ୍ କରଣ ଠାରୁ ରିଙ୍ଗ ଆଣି ଅନୁକୁ ପିନ୍ଧେଇ ଦେଲା ଆଉ ବାହାଘର ବେଦୀରେ ରଖାଯାଇଥିବା ସିନ୍ଦୁର, ମଙ୍ଗଳସୂତ୍ରକୁ ୟୁଗ୍ ଅନନ୍ୟାକୁ ପିନ୍ଧେଇ ଦେଲା। ସେଠି ଏମିତି ସବୁ ହେବାର ଦେଖି କେହି ମଧ୍ୟ କିଛି କହିପାରୁନାହାନ୍ତି, କାରଣ ବଳରାମ ସିଂ ସହିତ ତାର ବଡିଗାର୍ଡ ଆସିଥିଲେ। ସେଠି ସେମାନଙ୍କ ହାତରେ ବଡ଼ ବଡ଼ ଗନ୍ ଦେଖି କାହା ପାଟିରୁ କଥା ବାହାରୁ ନଥିଲା। ଏମିତିକି ଅନନ୍ୟାର ଘର ଲୋକେ ମଧ୍ୟ କିଛି କରିପାରୁନଥିଲେ, କିଛି କାହାକୁ କହିପାରୁନଥିଲେ। ୟୁଗ୍ ଅନନ୍ୟାର ହାତ ଧରି ଅଗ୍ନି ଚାରିପଟେ ବୁଲି ଅଗ୍ନିର ସାକ୍ଷୀ ରଖି କହିଲା, "ମୁଁ ଅନନ୍ୟାକୁ ବହୁତ ଭଲ ପାଏ, ସେ ମଧ୍ୟ ମୋତେ ଭଲ ପାଏ। ମୁଁ ତା ପାଇଁ ମରିପାରିବି ତ ଆଉ କାହାକୁ ମାରିପାରିବି।" ଏକଥା ଶୁଣି କେଶବ ଖୁସି ହୋଇଗଲା। ସେ ୟୁଗ୍ ଅନନ୍ୟାକୁ ଏତେ ଭଲ ପାଉଛି, ୟୁଗ୍ ଆଖିରେ ସେ ଅନନ୍ୟା ପାଇଁ ଭଲ ପାଇବା ଦେଖି ବୁଝିପାରିଲା। ସମସ୍ତେ ତାଙ୍କର ଏଇ ଭଲ ପାଇବା ଓ ବାହାଘରକୁ ସ୍ୱୀକୃତି ଦେଇ ଆଶୀର୍ବାଦ କଲେ। ୟୁବରାଜ ଆଉ ଅନନ୍ୟା ଖୁସିରେ ନିଜ ପରିବାର ସହ ଘରକୁ ଗଲେ। ଏଠି ଏ କାହାଣୀ ସମାପ୍ତ ହେଉଛି। ଏମିତି ବି ପ୍ରେମ ହୁଏ।